जय जगन्नाथ सांग मैंने ओडिशा रे बहुत बड़ आंदोलन चलती शिक्षक आंदोलन सरला परे शिक्षक आशायी मानकर आंदोलन चलती। तो सांग मैंने सरकार कहते 10,000 चाकरी खाली अच्छी 15,000 20,000 25,000 पद भी खाली अच्छी शिक्षक नियुक्ति बहुत जल्दी बाहर हेले सांग मैंने ଏବେ ବାହାରିବା ପାଇଁ କାହିଁକି ଏମିତି ଲେଟ୍ ହେଉଛି। ନୋଟିଫିକେସନ୍ ଆସୁଛି, ନୋଟିଫିକେସନ୍ ଆସିଲା ପରେ ବର୍ଷେ ଗଲେ ତାର ଆପ୍ଲାଏ ଡେଟ୍ ଆସୁଛି, ତାପରେ ଆପ୍ଲାଏ ଡେଟ୍ର ବର୍ଷେ ଗଲେ ଆପ୍ଲାଏ ଡେଟ୍ର ବର୍ଷେ ଗଲେ ଜଏନିଂ ଡେଟ୍ ଆସୁଛି, ଏକ୍ଜାମ୍ ରିଟିଂ ଆସୁଛି, ରିଟିଂରେ କୌଣସି ପେପର୍ ଲିକ୍ ହେଇଯାଉଛି। ତ ସାଙ୍ଗମାନେ ସେଥିପାଇଁ ଓଡ଼ିଶାରେ ବହୁତ ବଡ଼ ଆନ୍ଦୋଳନ ଚାଲିଛି। ତ ଏଇ ଆନ୍ଦୋଳନ ଯଦି ସରକାରର କିଛି ଯଦି ନ ଶୁଣାଇବେ ତାହେଲେ ବହୁତ ବଡ଼ ଆନ୍ଦୋଳନ ହେବ ଓଡ଼ିଶାରେ। ଏତେ ପିଲା ଓଡ଼ିଶାରେ ଚାକିରି ପାଇଁ ଯେଉଁ ଜଗି ବସିଛନ୍ତି। ତ ଗୋଟିଏ ଏକ୍ଜାମ୍ ଦେବା ପାଇଁ ଲକ୍ଷେ ଲକ୍ଷେ ପିଲା ଗୋଟିଏ ଫର୍ମ ଆପ୍ଲାଏ କରିବା ପାଇଁ ହଜାର ପିଲା ବସିଛନ୍ତି। ଏତେ ଯୁବକ ଯୁବତୀ ବେକାର ଅଛନ୍ତି ଓଡ଼ିଶାରେ। ତ କାହିଁକି ଏତେ ଚାକିରି ପୂରଣ ହେଉନି। ସରକାରରେ ଚାକିରି ଗୁଡ଼ାକ ଯେଉଁ ପଦବୀ ଭ୍ୟାକାନ୍ସି ଥିଲା ସେଇଟା ପୂରଣ ହେଉଛି। ତ ନୂଆ ସରକାରରେ କାହିଁକି ପୂରଣ ହେଉନି। ତ ଖାଲି କହି ଚାଲିଛନ୍ତି।